Good morning, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମା ଶାରଳା ବାବା ଗୋରଖନାଥ ମନ୍ଦିର। ଝଙ୍କଡ଼ବାସିନୀ ମା ଶାରଳା ହେଉଛନ୍ତି ବାଗ୍ଦେବୀ ରୂପେ ଖ୍ୟାତ। ମା ହେଉଛନ୍ତି ଅଷ୍ଟଭୁଜା, ମହିଷାମର୍ଦିନୀ ବିଗ୍ରହ ମାଙ୍କର। ମାଙ୍କର ଦୁଇଟି ହସ୍ତରେ, ଦକ୍ଷିଣ ହସ୍ତରେ ତ୍ରିଶୂଳ, ବାମ ହସ୍ତରେ ମହିଷାସୁରର ଶିଙ୍ଗ ଓ ଅନ୍ୟ ହସ୍ତରେ ଘଣ୍ଟି, ଧନୁ, ଖଡ଼ଗ, ବୀଣା, ଢାଲ, ପୁସ୍ତକ ଧାରଣ କରିଛନ୍ତି। ମାଙ୍କର ମୂଳ ପୀଠ ଶାରଳା ଗ୍ରାମରେ ଥିବାରୁ ମା ଶାରଳା ନାମରେ ଖ୍ୟାତ। ମାଙ୍କର ଏହା 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମନ୍ଦିର। ରାଜା ମଣିଗଞ୍ଜ ଏହାକୁ ନିର୍ମାଣ କରିଥିଲେ। ଇତିହାସ ବର୍ଣ୍ଣିତ ମାଙ୍କର ଓରିଜିନାଲ ପୁରୁଣା ମନ୍ଦିର, ଯେଉଁଠାରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି, ଭୌମକର ଶାସନ ସମୟରେ ନିର୍ମାଣ ହୋଇଥିଲା 736 ଏଡ଼ିରେ। କଳା ପାହାଡ଼ ଦ୍ୱାରା ମନ୍ଦିର ଧ୍ୱଂସ ହେଲା ପରେ ରାଜା ମଣିଗଜଙ୍କ ଦ୍ୱାରା ନୂତନ ମନ୍ଦିର 1568ରେ ନିର୍ମାଣ ହୋଇଥିଲା। ପୁରାଣ ଅନୁସାରେ ପ୍ରଭୁ ପରଶୁରାମ ଏକ ବଟଗଛ ତଳୁ ମାଙ୍କୁ ସରମୁନାରେ ଖୋଳି ମାଟି ମଧ୍ୟରୁ ଉଦ୍ଧାର କରିଥିଲେ। ଓଡ଼ିଆ ମହାଭାରତ ରଚୟିତା ଆଦିକବି ସାରଳା ଦାସ ମାଙ୍କର ଶରଣ ନେଇ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ହୋଇଥିଲେ। ମାସକୁ ଦୁଇଥର ପ୍ରତି ଏକାଦଶୀରେ ମାଙ୍କର ଜଗନ୍ନାଥ ବେଶ ହୁଏ। ସେଇଦିନ ମାଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କୁ ତୁଳସୀ ପତ୍ର, ବେଲପତ୍ର ଲାଗି କରାଯାଏ। ମାଙ୍କର ଚନ୍ଦନ ପୋଖରୀ ମଧ୍ୟ ରହିଛି। ମା ସେଠାରେ ଚାପ ଖେଳନ୍ତି। ମା ଲକ୍ଷ୍ମୀ, ମା ସରସ୍ୱତୀ, ମା କାଳୀ ଗୋଟିଏ ରୂପରେ ପୂଜା ପାଆନ୍ତି। ମନ୍ଦିର ଥିବା ସ୍ଥାନରୁ ମହାପ୍ରଭୁଙ୍କ ପାଇଁ ଦାରୁ ଯାଇଥିଲା। ମନ୍ଦିରର କନଷ୍ଟ୍ରକ୍ସନ କାମ ଚାଲିଥିଲା ବୋଲି ଏତେ ଭଲସେ ଦେଖେଇ ହେଲାନି। ଏହାପରେ ଆମେ ବାହାରି ପଡ଼ିଲୁ ସିଦ୍ଧଯୋଗୀ ବାବା ଗୋରଖନାଥ ମନ୍ଦିରକୁ। ଏତେ ସକାଳୁ ସକାଳୁ ମନ୍ଦିରରେ ଜମା ବି ଭିଡ଼ ନଥିଲା। ମନ୍ଦିର ବାହାରେ ଥିବା ଏହି ଦୋକାନରୁ ଭୋଗ ଦୀପ କିଣିବା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। କିମ୍ବଦନ୍ତୀ ବର୍ଣ୍ଣିତ ଯେ ଭଗବାନ ଗୋରଖନାଥ ସତ୍ୟ ଯୁଗରେ ପଞ୍ଜାବ, ତ୍ରେତୟା ଯୁଗରେ ଗୋରଖପୁରରେ, ଦ୍ୱାପର ଯୁଗରେ ଦ୍ୱାରକାରେ ଓ କଳି ଯୁଗରେ କାଠିଆଗଡ଼ ଗୋରଖମଣି ଓ ଓଡ଼ିଶାର କେରେକେରା ଜଙ୍ଗଲ ଭିତରେ ତପସ୍ୟା କରୁଥିବାର ଜଣାଯାଏ। ପ୍ରଭୁ ଗୋରଖନାଥ ହେଉଛନ୍ତି ପ୍ରଭୁ ଶିବ ସ୍ୱରୂପ। ତାଙ୍କର ଜନ୍ମ କିମ୍ବା ମୃତ୍ୟୁ ନାହିଁ। ବାବା ଗୋରଖନାଥଙ୍କ ସମ୍ପର୍କରେ ବିଭିନ୍ନ ଜନଶ୍ରୁତି ଜଣାଯାଏ। ସେଥିମଧ୍ୟରୁ ବଙ୍ଗାଳର ଭେଜୁଲଙ୍କ ରଚିତ ବଙ୍ଗଳା କାବ୍ୟରେ ଗୋରଖ ବିଜୟରେ ବର୍ଣ୍ଣିତ ଅଛି ଯେ ଶିବଙ୍କର ନାଭିରୁ ମତ୍ସ୍ୟେନ୍ଦ୍ରନାଥ, ହାତରୁ ହାଡ଼ିବା ଜଳନ୍ଧରନାଥ, କାନରୁ କାହ୍ନୁବା କୃଷ୍ଣପଦନାଥ ଏବଂ ଜଟାରୁ ଲଲାଟରୁ ଗୋରଖନାଥଙ୍କ ଆବିର୍ଭାବ ହୋଇଛି। ମନ୍ଦିର ପ୍ରବେଶ ଦ୍ୱାର ବହୁତ ଆକର୍ଷଣୀୟ ଓ ମନୋରମ। ପ୍ରବେଶ ପଥରେ ଦକ୍ଷିଣ ପଟେ ଏକ ପୁଷ୍କରିଣୀ ରହିଛି, ଯେଉଁଠାରେ ବହୁ ସଂଖ୍ୟକ ମାଛ ମଧ୍ୟ ରହିଛନ୍ତି। ମନ୍ଦିର ବିଷୟରେ କିମ୍ବଦନ୍ତୀ ଅଛି ଯେ ମହାପୁରୁଷ ମତ୍ସ୍ୟେନ୍ଦ୍ରନାଥ ତୀର୍ଥଯାତ୍ରା କରୁଥିବା ସମୟରେ ଗୋଦାବରୀ ନଦୀ କୂଳରେ ଥିବା ଚନ୍ଦ୍ରଗିରିଠାରେ ସୂରଜ ଓ ସରସ୍ୱତୀ ନାମକ ବ୍ରାହ୍ମଣ ଦମ୍ପତି ବାସ କରୁଥିଲେ। ବ୍ରାହ୍ମଣ ଦମ୍ପତିଙ୍କ ଆତିଥ୍ୟରେ ପ୍ରସନ୍ନ ହୋଇ ସେ ନିଃସନ୍ତାନ ଥିବାରୁ ମହାପୁରୁଷ ମତ୍ସ୍ୟେନ୍ଦ୍ରନାଥ ନିଜ ଝୁଲା ମଣିରୁ ଅଲୌକିକ ବିଭୂତି ବାହାର କରି ବ୍ରାହ୍ମଣୀ ସରସ୍ୱତୀଙ୍କୁ ଖାଇବାକୁ ଦେଇଥିଲେ। ପରେ ବ୍ରାହ୍ମଣୀ ଜଣକ ପଡ଼ିଶା ଘରକୁ ସ୍ତ୍ରୀ ଲୋକମାନଙ୍କୁ ଏ ବିଷୟରେ ଜଣାଇବାରୁ ସେମାନେ ଏହାକୁ ମିଥ୍ୟା ବୋଲି କହିଥିଲେ। ବ୍ରାହ୍ମଣୀ ଜଣକ ସ୍ତ୍ରୀ ଲୋକଙ୍କ କଥା ବିଶ୍ୱାସ ନ କରି ସେ ବିଭୂତିକୁ ଘର ପାଖରେ ଥିବା ଗୋବର ଖତ ଗାଦକୁ ଫିଙ୍ଗି ଦେଇଥିଲେ। 12 ବର୍ଷ ପରେ ମହାପୁରୁଷ ମତ୍ସ୍ୟେନ୍ଦ୍ରନାଥ ସେହି ବ୍ରାହ୍ମଣ ଘରକୁ ଫେରିଥିଲେ ଏବଂ ଘଟଣା ସବୁ ଜାଣି ସେହି ଗୋବର ଖତ ମଧ୍ୟ ସଫା କରିବାରୁ ଦେଖିଲେ ଯେ 12 ବର୍ଷର ଏକ ତେଜସ୍ୱୀ ବାଳକ ଯୋଗ ମୁଦ୍ରାରେ ସେହି ସ୍ଥାନରେ ବସି ରହିଛନ୍ତି। ଏହାପରେ ମହାପୁରୁଷ ମତ୍ସ୍ୟେନ୍ଦ୍ରନାଥ ବାଳକଙ୍କ ନାମକରଣ କରିଥିଲେ ଗୋରଖନାଥ। ଏଠାରେ ଠାକୁରଙ୍କର ଅଖଣ୍ଡ ଧ୍ୱନି ରହିଛି। ଏହି ଧ୍ୱନି ବାହାରୁଥିବା ବିଭୂତିକୁ ସେବନ କଲେ ଓ ଲଗାଇଲେ ସମସ୍ତ ରୋଗ ବ୍ୟାଧିରୁ ରକ୍ଷା ମିଳେ ବୋଲି ବିଶ୍ୱାସ ରହିଛି। ସର୍ପ ଦଂଶନ କଲେ ମନ୍ଦିରକୁ ଆସି ଭଗବାନଙ୍କ ଶରଣ ନେଲେ ଲୋକ ଭଲ ହେଇଯାଆନ୍ତି ବୋଲି ବିଶ୍ୱାସ ରହିଛି। ସକାଳୁ ସକାଳୁ ମନ୍ଦିର ଭିଡ଼ ନଥିବାରୁ ଦର୍ଶନ ବହୁତ ସୁନ୍ଦର ଭାବେ ହୋଇଥିଲା। ମନ୍ଦିର ପରିବେଶ ବଟଗଛରେ ଆଚ୍ଛାଦିତ। ପାର୍ଶ୍ୱ ଦେବାଦେବୀ ରୂପେ ରାଧାକୃଷ୍ଣ, ପ୍ରଭୁ ବଳଦେବ, ଭାଗବତ ପୂଜା ପାଉଛନ୍ତି। ମନ୍ଦିର ଯିବାକୁ ତିନୋଟି ଗେଟ୍ ରହିଛି। ମାନସିକ କରି ଲୋକମାନେ ବଟଗଛରେ ଲାଲ କପଡ଼ା ବାନ୍ଧିଥାନ୍ତି। ପୂଜା ସାରି ଜଳଖିଆ କରି ଆମେ ଆମ ନେକ୍ସଟ ଡେଷ୍ଟିନେସନକୁ ବାହାରି ପଡ଼ିଥିଲୁ। ଆଗାମୀ ଲଙ୍ଗ ଭିଡ଼ିଓରେ ଜାଣିବେ ଆମେ ଆଉ କେଉଁ ସ୍ଥାନକୁ ଯାଇଥିଲୁ। ସେଥିପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।